ରାଜଧାନୀରେ ଚାଞ୍ଚଲ୍ୟ, ଜଳନ୍ତା ଗାଡ଼ିରେ ଯାଉଥିବା ଯୁବକଙ୍କୁ ହତ୍ୟା, କାରଣ ଅସ୍ପଷ୍ଟ। ସକାଳୁ ସକାଳୁ ରାଜଧାନୀରେ ବିଭାଗୀୟ ହତ୍ୟାକାଣ୍ଡ ଚାଲିଛି। ଚଳନ୍ତା ବାଇକରେ ଯାଉଥିବା ଜଣେ ଯୁବକଙ୍କ ମୁଣ୍ଡକୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଜପଥ ଉପରେ ପଡ଼ିଛି ମୁଣ୍ଡବିହୀନ ମୃତଦେହ। ଏହି ହତ୍ୟାକାଣ୍ଡରେ କାରଣ ଅସ୍ପଷ୍ଟ ରହିଛି। ମୃତକ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ବୋଲି ଜଣାପଡ଼ିଛି। ଆକ୍ରମଣରେ ପ୍ରାଣ ହରାଇଥିବା ଯୁବକଙ୍କ ପରିଚୟ ଏଯାଏଁ ମିଳିନାହିଁ। ଏହା ବ୍ୟତୀତ ହତ୍ୟାକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଦୁର୍ଭାଗ୍ୟ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଏହାର କାରଣ ମଧ୍ୟ ଜଣାପଡ଼ିନାହିଁ। କିଏ ଏବଂ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟାଇଛି ସେକୁ ନେଇ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, 7 ଟଙ୍କା କମିଲା ଆଳୁ ଦର, 3 କିଲୋରୁ 100 ଟଙ୍କାରେ ବିକ୍ରି ହେଉଛି। ଆଳୁ ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ହାରାହାରି 7 ଟଙ୍କା କମିଯାଇଛି ଆଳୁ ଦର, ଯାହାକୁ ନେଇ ଗାଉଟିଙ୍କ ବଡ଼ ଆଶ୍ୱସ୍ତ ମିଳିଛି। କଟକ ଛତ୍ର ବଜାରରେ ଆଜି 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରାଯାଇଛି। ପୂର୍ବରୁ 3 କିଲୋ ଆଳୁ 120 ଟଙ୍କାରେ ବିକ୍ରି ହେଉଥିଲା, ଅର୍ଥାତ୍ ଆଳୁ କିଲୋ ଥିଲା 40 ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନର କଲେ ବଡ଼ ଖୁଲାସ। ଅବସର ପରେ ହେଲା କଣ ଆସନ୍ତୁ ଜାଣିବା। ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ମଙ୍ଗଳବାର ଦିନ କହିଛନ୍ତି ଯେ ସେ ଆସନ୍ତା ମାସରେ ଅବସର ନେବା ପରେ ମାନସିକ ଶାନ୍ତି ପାଇଁ ସୀମାଞ୍ଚଳ ପ୍ରଦେଶ କିଛି ମାସ ପାଇଁ ରହିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରଶ୍ନ ଉତ୍ତର ଦେଇଥିବା ବେଳେ ଅବସର ପରେ ତାଙ୍କ ଯୋଜନା ବିଷୟରେ କହିଥିଲେ।